ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ରାସ୍ତାରେ ପ୍ରତିବନ୍ଧକ ସାଜୁଛି। ଏସବୁ କାରଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲାନି ସୁଯୋଗ। ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କାହିଁକି ଅଧିନାୟକତ୍ୱ ସୁଯୋଗ ମିଳିଲାନି, ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ସେ ହେଡଲାଇନରେ ଆସିବାର କାରଣ ଛାଡ଼ପତ୍ର କିମ୍ବା ଆଘାତ ଖବର ନୁହେଁ, ବରଂ ତାଙ୍କ ଅଧିନାୟକତ୍ୱ। ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠିଛି ଓ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତ ପରବର୍ତ୍ତୀ ଟି-20 ଅଧିନାୟକ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। 2024 ଟି-20 ବିଶ୍ୱକପରେ ହାର୍ଦ୍ଦିକ ପାଣ୍ଡ୍ୟା ମେନ୍ ଇନ୍ ବ୍ଲୁ ଉପ ଅଧିନାୟକ ଥିଲେ। ଏହାପରେ ବିଶ୍ୱାସ କରାଯାଉଥିଲା ଯେ ସେ ପରବର୍ତ୍ତୀ ଅଧିନାୟକ ହେବେ, କିନ୍ତୁ ଏହା ଘଟିବା ପରେ ମନେ ହେଉନାହିଁ। ତେବେ ଜାଣିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କାହିଁକି ଅଧିନାୟକତ୍ୱ ପ୍ରଦାନ କରାଗଲା ନାହିଁ? ତାହା ଜାଣିବା ପୂର୍ବରୁ ଟିମ୍ ଇଣ୍ଡିଆର ପରବର୍ତ୍ତୀ କାର୍ଯ୍ୟସୂଚୀ ହେଉଛି ଶ୍ରୀଲଙ୍କା ଯାତ୍ରା, ଯେଉଁଠାରେ 3 ମ୍ୟାଚ୍ ବିଶିଷ୍ଟ ଓଡି ଏବଂ ଟି-20 ସିରିଜ୍ ଖେଳାଯିବ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ଗସ୍ତରେ ଟି-20 ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱ ପ୍ରଦାନ କରାଯିବା ନେଇ ସମ୍ଭାବନା ଅଧିକ ରହିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଲବ୍ଧତା ହିଁ ତାଙ୍କୁ ଟି-20 ଦଳର ଅଧିନାୟକ ହେବାରେ ପ୍ରତିବନ୍ଧକ ସାଜୁଛି। ଏହି ରିପୋର୍ଟରେ ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ହେବା ପରଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ରୋହିତ ଶର୍ମାଙ୍କ ସ୍ୱାଭାବିକ ଉତ୍ତରାଧିକାରୀ ଥିଲେ, କିନ୍ତୁ ଚୟନ କମିଟି ଏବଂ ଗୌତମ ଗମ୍ଭୀର ସୂର୍ଯ୍ୟକୁମାର ଯାଦବ ଆଡ଼କୁ ଢଳୁଛନ୍ତି, ଏଥିରେ ଅନିଶ୍ଚିତତା ରହିଛି। ଏହା ମଧ୍ୟ କୁହାଯାଉଛି, କୋଚ୍ ଏବଂ ଚୟନକର୍ତ୍ତା ମଙ୍ଗଳବାର ସନ୍ଧ୍ୟାରେ ଉଭୟ ଖେଳାଳିଙ୍କ ସହ କଥା ହୋଇଥିବା ବେଳେ ବର୍ତ୍ତମାନ ନିଜର ଉପସ୍ଥିତିକୁ କିପରି ମ୍ୟାନେଜ୍ କରିବେ ତାହା ହାର୍ଦ୍ଦିକଙ୍କ ଉପରେ ନିର୍ଭର କରେ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କାରେ ଖେଳିବାକୁ ଥିବା ଓଡି ସିରିଜ୍ରୁ ତାଙ୍କ ନାମ ପ୍ରତ୍ୟାହାର କରିନେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ହାର୍ଦ୍ଦିକ ତାଙ୍କ ନାମ ପ୍ରତ୍ୟାହାର କରିଛନ୍ତି।